ଜନସାଧାରଣଙ୍କ ନିକଟକୁ ଆମେ ଯାଉଛୁ, ଘର ଘର ବୁଲୁଛୁ, ଲୋକଙ୍କୁ ସମ୍ପର୍କ କରୁଛୁ। ମୋଦିଜୀ 10 ବର୍ଷରେ ଦେଶରେ ଯାହା ବିକାଶ କରୁଛୁ, ମୋଦିଜୀଙ୍କର ବିକାଶ ବାର୍ତ୍ତା ନେଇକି ଯାଉଛୁ। ସବୁ ଲୋକଙ୍କର ବିକାଶ ହେବ, ମୋଦିଜୀଙ୍କର ଏଇ ଯେଉଁ ଗ୍ୟାରେଣ୍ଟି ଦେଶକୁ ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଛୁ ଏବଂ ଲୋକ ମନସ୍ଥ କରିଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଉଭୟ ବିଧାନସଭା ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିକି ପଠାଇବେ। ଆଜି ସବୁ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆମେ ଗୃହ ସମ୍ପର୍କ କରୁଛୁ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଘର ଘର ବୁଲିକି ପଞ୍ଚାୟତ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁରେ ବୁଲୁଛୁ। ବେଲବାହାଳି ଥିଲା, ବେଲବାହାଳି ପରେ ଆମେ ଏବେ ଅଛୁ ଆପଣଙ୍କର ଏଠି ହରିଡ଼ାପାଳ ପଞ୍ଚାୟତରେ ଅଛୁ। ଲୋକ ବୁଝିଛନ୍ତି, ଲୋକମାନଙ୍କୁ କ'ଣ ବୁଝିବା, ଲୋକ ଆମଠୁ 500 ଷ୍ଟେପ୍ ଆଗରେ ଅଛନ୍ତି, ଲୋକମାନଙ୍କୁ କ'ଣ ବୁଝାଯିବ। ଲୋକ ବୁଝିଛନ୍ତି ସବୁ, ଲୋକ ଜାଣିଛନ୍ତି 25 ବର୍ଷ ଗୋଟେ ଭ୍ରଷ୍ଟ ସରକାର। ନଈ ଆମର ଅଛି କିନ୍ତୁ ବିଲକୁ ପାଣି ଆମର ନାହିଁ, ଖଣି ଖାଦାନରେ ଭରା ଆମ ଏରିଆ କିନ୍ତୁ ଆମ ଛୁଆ ଦାଦନ କରୁଛନ୍ତି। ଲୋକ ବୁଝିଲେଣି ଏ କଥା, ଲୋକଙ୍କୁ ବୁଝେଇବା କ'ଣ, ଲୋକ ବହୁତ ବୁଝିଲେଣି, ଲୋକ ମନସ୍ଥ କରିଛନ୍ତି, ଲୋକ ପରିବର୍ତ୍ତନ ହେଲେଣି। ଏଥର ବିଜେପିର ସରକାର ଗଢ଼ିବ ଓଡ଼ିଶାରେ ଆଉ କେନ୍ଦ୍ରରେ 400 ପାର ହେବ। ଜନସାଧାରଣଙ୍କ ମାନଙ୍କର ଉତ୍ସାହ ବହୁତ ଅଧିକ ଦେଖିବା ପାଇଁ ମିଳୁଛି। ସେମାନେ ମାନନୀୟ ମୋଦିଜୀଙ୍କୁ ଅଲରେଡ଼ି ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖିଛନ୍ତି। ସେମାନଙ୍କ ମନସ୍ଥିତି ମାନନୀୟ ମୋଦିଜୀ ହିଁ କେବଳ ତାଙ୍କର ବିକାଶ କରିପାରିବେ ଏଇ ଭାବନା ଜନସାଧାରଣଙ୍କ ମାନଙ୍କ ଭିତରେ ଅଲରେଡ଼ି ପଶିସାରିଲାଣି। ଆଉ ସେଇଥିପାଇଁ ଆଜି ଆମର ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ଭାଇ ସହିତ ବୁଲିବା ସମୟରେ ଜନସାଧାରଣଙ୍କର ବହୁତ ଉତ୍ସାହ ଆମକୁ ଦେଖିବାକୁ ମିଳିଲା। ଆମର ସାଙ୍ଗରେ ସେମାନେ ଘର ଘର ଆମେ ଯେତେବେଳେ ସମ୍ପର୍କ କରୁଥିଲୁ ଆଉ ପଜିଟିଭ ରେସ୍ପନ୍ସ ବହୁତ ଆସୁଥିଲା। କିନ୍ତୁ ଆନନ୍ଦପୁର ଯେତେବେଳେ ମୁଁ ସାଂସଦ ହେଇଥିଲି ଆନନ୍ଦପୁର ବ୍ୟାରେଜ୍ ମୁଁ କରାଇଥିଲି ସେତେବେଳେ, ଏବଂ ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟର କଥା ଏଇ 15 ବର୍ଷ ଭିତରେ ଆଜି ଯେଉଁ ଲୋକମାନଙ୍କ ପାଖକୁ ପାଣି ପହଞ୍ଚିବା କଥା ପାଣି ପହଞ୍ଚିନି। ରେଙ୍ଗାଣୀ ଲେଫ୍ଟ କେନାଲକୁ ଆଣିକରି ତାକୁ ଘସିପୁରାରେ ପହଞ୍ଚାଇଥିଲି ଯେ ଘସିପୁରା ଇରିଗେଟେଡ଼୍ ପାଇଁ ସୁବିଧା ନାହିଁ ବୋଲି। ଏବେ ଏତେ ବର୍ଷ ପରେ ରେଙ୍ଗାଣୀ ଲେଫ୍ଟ କେନାଲ ଆସିକରି ଏବେ କେନାଲ ଖୋଳା ହେଉଛି, ଏବଂ ତା ସହିତ ସେତେବେଳେ ଆନନ୍ଦପୁରରେ ଏଠି ଯେଉଁ ଚାଷୀ ଅଧିକା ଅଛନ୍ତି ଶୀତଳ ଭଣ୍ଡାର ପାଇଁ ମଧ୍ୟ ସାଂକ୍ସନ୍ କରାଇଥିଲି। କିନ୍ତୁ ରାଜ୍ୟ ସରକାର ଅପାରଗତା କାରଣରୁ ଆଜି ଯାହା ଯାହା ବି ଏଠି କୃଷକମାନଙ୍କ ପାଇଁ ଯାହା ବି ଡେଭଲପମେଣ୍ଟ ହୋଇଛି ତାକୁ କରାଯାଇପାରୁନି। ଏଠି ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି ବନିବା କଥା, ଯେଉଁଟାକି ସେହି ସମୟରେ ସେଣ୍ଟ୍ରାଲ ସ୍କୁଲ ମଧ୍ୟ ମୋ ସମୟରେ ଇନିସିଏସନ୍ ହୋଇଥିଲା, ଆଉ ବହୁତ ପରେ ପରେ ଯାଇକରି ଏବେ ସେଣ୍ଟ୍ରାଲ ସ୍କୁଲକୁ ଆନନ୍ଦପୁରରେ ଆରମ୍ଭ ହୋଇଛି। ତେଣୁ ଆନନ୍ଦପୁରରେ ଦେଖ ସେତେବେଳେ ମୁଁ ଲାଗିଥିଲି ଯେ ଆନନ୍ଦପୁର ଗୋଟେ ରେଲ ଲାଇନ୍ ସହିତ କନେକ୍ସନ୍ କରାଯାଉ, ଇଏ ଗୋଟେ ବହୁତ ବଡ଼ ଜନସାଧାରଣଙ୍କର ଇଚ୍ଛା ବି। ଆଉ ଏଠିକାର ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ମାନନୀୟ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ଆଉ ତା ଭିତରେ ଆନନ୍ଦପୁର ଜନସାଧାରଣଙ୍କର ଯାହା ଯାହା ରିକ୍ୱାର୍ମେଣ୍ଟ, ଚାହେ ଏଗ୍ରିକଲଚର ହେଉ, ହେଲ୍ଥ ହେଉ, ଆପଣଙ୍କର ଏଜୁକେସନ୍ ହେଉ କି ଆପଣଙ୍କର କମ୍ୟୁନିକେସନ୍ ହେଉ, ତା ଭିତରେ ହିଁ ସବୁ ଅଛି। ମାନନୀୟ ମୋଦିଜୀ ଅଲରେଡ଼ି ସେଇ ଯୋଜନା ହିଁ 2047 କମ୍ପ୍ଲିଟ୍ କରିବା ପାଇଁ ରଖିଛନ୍ତି। ଆଉ ଏଇ ଓଡ଼ିଶା ସରକାର ଯେଉଁ ଏତେ ଦିନ ଭିତରେ ତାଙ୍କର ବିକାଶ ସେ କରିପାରିନାହିଁ, ତାକୁ ଯୋଜନାକୁ ଠିକ୍ ଭାବେ ଲାଗୁ କରିପାରିନି, ଆଉ ଲୋକମାନଙ୍କର ଡେଭଲପମେଣ୍ଟ ହୋଇନାହିଁ। ତେଣୁ ଜନସାଧାରଣଙ୍କ ଅଲରେଡ଼ି ଏବେ ଯେଉଁ ଇଲେକ୍ସନ୍ଟା, ଇଏ ବିଜୁ ଜନତା ଦଳ ଆଉ ବିଜେପିର ଇଲେକ୍ସନ୍ ନୁହଁ, ଇଏ କେଉଁଝର ଲୋକଙ୍କର ଆନନ୍ଦପୁର ଅଞ୍ଚଳ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଇଲେକ୍ସନ୍, ଆଉ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ସାଙ୍ଗରେ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।